ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଇ କଥା ଆମେ ପିଲାଦିନୁ ଆମ ବଡ଼ମାନଙ୍କ ମୁହଁରୁ ସବୁବେଳେ ଶୁଣି ଆସିଛେ। ତା ସହ ଏତେ ବର୍ଷ ଏଇ ପୃଥିବୀରେ ବଞ୍ଚିବା ପରେ, ଜୀବନର ଅନୁଭୂତି ନେବା ପରେ, କେଉଁଠି ନା କେଉଁଠି ଆମେ ଅନୁଭବ ବି ନିଶ୍ଚିତ ଭାବରେ କରିଛେ ଯେ ଭଗବାନ ଯାହା ବି କରନ୍ତି ଆମର ଭଲ ପାଇଁ। ହେଇପାରେ ସେତେବେଳେ ସେଇ ସମୟରେ ଆମେ ସେ କଥାକୁ ଅନୁଭବ କରି ନଥାଇପାରୁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ତାହା ନିଶ୍ଚିତ ଭାବରେ ଅନୁଭବ କରିଛେ, ନାଇଁ, ସେଇ ଯାହା ବି ହେଇଥିଲା ମୋ ଭଲ ପାଇଁ ହିଁ ହେଇଥିଲା, ଭଗବାନ ମୋ ଭଲ ପାଇଁ କରିଥିଲେ। ଏଇ ସମ୍ପର୍କରେ ମୁଁ ଗୋଟେ ଛୋଟ କଥା ଏଠି କହିବି, ଯାହାକି ମୋର ନିଜସ୍ୱ ଅନୁଭୂତି। ଆର ବର୍ଷର ହିଁ କଥା। ସ୍ୱାମୀଙ୍କର ଦେହ ବହୁତ ଜୋର ଖରାପ ଥାଏ। ବହୁତ ଜୋର ଜ୍ୱର ହେଇଥିଲା। ଦେହ ଏତେ ଖରାପ ଲାଗୁଥିଲା ଯେ ସେ ଦିନସାରା କିଛି ଖାଇନଥିଲେ। ସନ୍ଧ୍ୟାବେଳକୁ ହିଁ କିଛି ଜଷ୍ଟ ଖାଇକି, ମେଡ଼ିସିନ ଖାଇବା ପାଇଁ କିଛି ଖାଇଥିଲେ। ଦେହରେ ୱିକନେସ୍ ବହୁତ ଥିଲା, ଦେହ ପୁରା ତାତିକି ରହିଥିଲା। ସେଦିନ ତାଙ୍କର ଛୁଟି ବି ଥିଲା, କିନ୍ତୁ ସେଇ ସମୟରେ ହିଁ, ସେଇ ସନ୍ଧ୍ୟା ସମୟରେ ତାଙ୍କୁ ଫୋନ୍ ଆସିଲା ଯେ ନାଇଟ୍ ଡ୍ୟୁଟି କରିବା ପାଇଁ। ଶୁଣିକି ମୋତେ ଟିକେ ଭଲ ଲାଗିଲାନି। ମୁଁ ମନା କଲି, ନାଇଁ, ଯାଅନି, ଦେହଟା ଭଲ ନାହିଁ। କିନ୍ତୁ ସେ କହିଲେ, ନାଇଁ, ଯେହେତୁ ମୋର ଆବଶ୍ୟକତା ଅଛି ବୋଲି ହିଁ ମୋତେ ଫୋନ୍ଟା ଆସିଛି ନା, ଯଦି ମୁଁ ବର୍ତ୍ତମାନ ମୁଁ ମୋ କର୍ମରୁ ବିମୁଖ ହେବି, ତାହେଲେ ପରବର୍ତ୍ତୀ ସମୟରେ ମୋ ପାଇଁ ହିଁ ସେଇଟା ଅସୁବିଧା। ସତ କଥା ବି, ଅଫିସ୍ କଥା ତ। ସେ ନାଇଟ୍ ଡ୍ୟୁଟି କରିବା ପାଇଁ ଗଲେ। ଆଉ ଆଜି ଯେଉଁ ଛୁଟି ଥିଲା, ସେଇଦିନ ତା ପରଦିନ ହିଁ ତାଙ୍କର ମର୍ଣ୍ଣିଂ ସିଫ୍ଟ ଥିଲା। ସେ ତା ପରଦିନ ସକାଳୁ ଯାଇଥାନ୍ତେ, କିନ୍ତୁ ଯେହେତୁ ସେ ନାଇଟ୍ ସିଫ୍ଟ ଯାଇଛନ୍ତି, ତା ପରଦିନ ଆଉ ତାଙ୍କୁ ସକାଳୁ ଡ୍ୟୁଟି କରିବାକୁ ପଡ଼ିନଥାନ୍ତା, ଅନ୍ୟ କିଛି ଡ୍ୟୁଟି କରିଥାନ୍ତେ ସେ। ଯାହା ବି ହେଉ, ସେଦିନ ରାତିରେ ସେ ଯାଇଥିଲେ ଡ୍ୟୁଟି। ତା ପରଦିନ ସକାଳୁ ସେ ଆସି ଘରେ ପହଞ୍ଚିବା ପରେ ଫୋନ୍ ଆସିଲା କି କିଛି ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ କିଛି ଲୋକ ମିଶିକି ସେଇ ଫ୍ୟାକ୍ଟ୍ରିକୁ ଘେରାଉ କରିଛନ୍ତି, ଯାହାଫଳରେ ସେଦିନ ମର୍ଣ୍ଣିଂ ସିଫ୍ଟରେ ଯେଉଁମାନେ ବି ଯାଇକି ଡ୍ୟୁଟି କରୁଛନ୍ତି, ସେମାନେ ତା ଭିତରେ ବନ୍ଦୀ ଅବସ୍ଥାରେ ଅଛନ୍ତି। ଆଉ ସେଇ ପରିସ୍ଥିତି ଲଗାତାର 3 ଦିନ ଯାଏଁ ଲାଗିକି ରହିଲା। ନା ସେଇ ଭିତରେ ଥିବା ଲୋକ ବାହାରକୁ ଆସିପାରିଲେ, ନା ବାହାର ଲୋକ ଭିତରକୁ ଯାଇପାରିଲେ। ଯେହେତୁ ସେଇ ଷ୍ଟ୍ରାଇକ୍ଟା ଚାଲିଥିଲା, ଆନ୍ଦୋଳନକାରୀମାନେ କାହାକୁ ଭିତରକୁ କିମ୍ବା ବାହାରକୁ ଛାଡ଼ିବାକୁ ଦେଉନଥିଲେ। ମାନେ ସେଇ ଭଗବାନଙ୍କ କୃପାରୁ ଯେଉଁ ଗୋଟିଏ ଦିନ ସେ ରେଷ୍ଟ ନିଅନ୍ତୁ ବୋଲି ମୁଁ ଚାହୁଁଥିଲି, ସେଦିନ ସେ ଡ୍ୟୁଟି ଯାଆନ୍ତୁନି ବୋଲି ମୁଁ ମନା କରିଥିଲି, ତାଙ୍କୁ ସେଇ ରେଷ୍ଟଟା ଲଗାତାର 3 ଦିନ ମିଳିଲା ଆଉ ତାଙ୍କ ଦେହ ବି ଭଲ ହେଇଗଲା। ଭଗବାନଙ୍କ ପ୍ଲାନିଂ ଆମ ଚିନ୍ତାଧାରାଠୁ ବହୁତ ଉପରେ। ସେ ଜାଣିଛନ୍ତି କେତେବେଳେ କାହା ସାଙ୍ଗେ କ'ଣ କଲେ ତା ପାଇଁ ଭଲ ହେବ। ଖାଲି ଏତିକି ଅପସନ୍ଟା ସେ ଆମ ହାତରେ ଛାଡ଼ିଛନ୍ତି ଯେ କାମଟା ଆମେ କରିବା କିମ୍ବା ନ କରିବା, ଆଉ ସେଇ ଅନୁଯାୟୀ ଆମକୁ ଫଳ ବି ମିଳିଥାଏ। ହଜବେଣ୍ଡ ଯଦି ସେଦିନ ନାଇଁ, ଦେହ ଭଲ ଲାଗୁନି ବୋଲି ଡ୍ୟୁଟି ଯାଇନଥାନ୍ତେ, ତା ପରଦିନ ଲଗାତାର 3 ଦିନ ପର୍ଯ୍ୟନ୍ତ ତାଙ୍କୁ ଡ୍ୟୁଟି କରିବା ପାଇଁ ପଡ଼ିଥାନ୍ତା, ଯାହା ତାଙ୍କ ଦେହକୁ ଆହୁରି ବିଗାଡ଼ି ଦେଇଥାନ୍ତା। କିନ୍ତୁ ସେ ନିଜର କର୍ମ ତତ୍ପରତା ଦେଖି ଆଉ ତାଙ୍କର ଆବଶ୍ୟକତା ଅଛି ମନେ କରିକି ସେ ଯାଇକି ଡ୍ୟୁଟିରେ ଜଏନ୍ କରିଥିଲେ ଆଉ ତା'ର ପରିଣାମ ସ୍ୱରୂପ ତା ଫଳ ତାଙ୍କୁ ମିଳିଥିଲା। ତା ଛଡ଼ା ସ୍ୱାମୀଙ୍କର ଯେଉଁ ସହକର୍ମୀମାନେ 3 ଦିନ ସେଇ ଫ୍ୟାକ୍ଟ୍ରି ଭିତରେ ବନ୍ଦ ରହିକି ଡ୍ୟୁଟି କରିଥିଲେ, ତାଙ୍କ ପାଇଁ ସେଇ ସମୟ ତକ ତ ନିଶ୍ଚିତ ଭାବରେ କଷ୍ଟସାଧ୍ୟ ହେଇଥିବ, କିନ୍ତୁ ପରବର୍ତ୍ତୀ ସମୟରେ ଭଗବାନ ତାଙ୍କ ସହ ଏଇ ଏମିତି କ'ଣ ପାଇଁ କରିଥିଲେ ବା ତାଙ୍କ ସହ କାହିଁକି ଏମିତି ହେଇଥିଲା ଆଉ ସେଥିରେ ତାଙ୍କର କ'ଣ ମଙ୍ଗଳ ସାଧିତ ହେଇଛି, ନିଶ୍ଚିତ ଭାବରେ ସେମାନେ ତା ପରବର୍ତ୍ତୀ ସମୟରେ, କିଛି ଦିନ ପରେ, କିଛି ମାସ ପରେ ବା ଆଗକୁ କିଛି ବର୍ଷ ପରେ ମଧ୍ୟ ସେମାନେ ଏଇଟା ନିଶ୍ଚିତ ଭାବରେ ଅନୁଭବ କରିପାରିବେ। କାରଣ ଯାହା ବି ହୁଏ, ଭଗବାନ ଆମ ଭଲ ପାଇଁ କରନ୍ତି। ସେମିତି ପ୍ରତି ସମୟରେ ଆମ ପାଖକୁ ନୂଆ ନୂଆ ପରିସ୍ଥିତି ଆସେ ଆଉ ସବୁଠି ଦୁଇଟା ଅପସନ୍ ଆମ ଉପରେ ଥାଏ, ଆମେ କରିବା କିମ୍ବା ନ କରିବା। ଆଉ ଆମେ ଯଦି ଉଚିତ ଅପସନ୍ ବାଛୁଛେ, ତାର ଅନୁଯାୟୀ ଆମକୁ ଫଳ ମଧ୍ୟ ମିଳିଥାଏ। ଭଗବାନ ପ୍ରତି ମୁହୂର୍ତ୍ତରେ ଆମ ସହ ଅଛନ୍ତି। ପ୍ରତି ସମୟରେ, ପ୍ରତି ପରିସ୍ଥିତିରେ ସେ ଆମ ସହ ଅଛନ୍ତି ଆଉ ଆମର ମାର୍ଗଦର୍ଶନ ସେ କରୁଛନ୍ତି ମଧ୍ୟ ଆମ ଅନ୍ତରରେ ଥାଇକି। ଆଉ ଆମେ ଯଦି ଥରଟେ ଆମର ସେଇ ଅନ୍ତରର କଥା ବା ସେଇ ଈଶ୍ୱରଙ୍କ କଥା ଶୁଣି ନେବା, ତାହେଲେ ଆମ ଦ୍ୱାରା ଭୁଲ ତ କେବେ ହେବନି ଆଉ ତା'ର ଫଳ ବି ଆମକୁ ଏମିତି ମିଳିବ ଯାହା ଭଗବାନ ଚାହାନ୍ତି। ଆଉ ସିଏ ଯାହା ଚାହାନ୍ତି ଯଦି ଆମକୁ ଦେଲେ, ଆମେ ପୁରା ମାଲାମାଲ ହେଇଯିବା। ସତ କଥା ନା ଏଇଟା? ତେଣୁ ଯେତେବେଳେ ବି କଷ୍ଟଦାୟକ ପରିସ୍ଥିତି ଆସୁଛି, ଆମେ ସେଇ ସାଧାରଣ ଜିନିଷ, ଯାହାକୁ କି ବର୍ତ୍ତମାନ ସମୟରେ ଆଞ୍ଜାଇଟି, ଡିପ୍ରେସନ୍ ବୋଲି ନାଁ ଦେଉଛନ୍ତି, ଯାହାଫଳରେ ବିପି, ହାର୍ଟ ଷ୍ଟ୍ରୋକ୍ ଏସବୁ ବଢ଼ି ବଢ଼ି ଚାଲିଛି, ସେଇ ସବୁ ଯଦି ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ଏମିତି ଦୂରେଇ ଯିବ। ଆମେ ଜାଣି ବି ପାରିବାନି। ଯଦି ଭଗବାନଙ୍କ ଉପରେ ଆମର ଏତିକି ବିଶ୍ୱାସ ଅଛି, ସେ ଆମ ହାତ ଧରିକି ଅନେକ ବାଟ ଆଗକୁ ଟାଣି ନେଇଯିବେ। ଯେଉଁ କଥା ଆମେ ବାରମ୍ବାର ଶୁଣୁଛେ ଯେ ଭଗବାନ ଯାହା କରନ୍ତି ଆମର ଭଲ ପାଇଁ, ଏଇଟା ମନରେ ରଖିଦେବା। ଏଇ ବିଶ୍ୱାସଟା ମନରେ ରଖିକି ଉଚିତ ଡିସିସନ୍ ନେଇକି, ନିଜ କର୍ତ୍ତବ୍ୟ ଠିକ୍ରେ କରିକି, ସେଇ ପରମାତ୍ମାଙ୍କ ପଦାନୁସରଣ କରିକି ଆଗେଇ ଚାଲିବା। ସବୁ ପ୍ରକାର ଦୁଃଖରେ, ଯେମିତି କୁହନ୍ତି ଦୁଃଖର ବୈତରଣୀରେ, ସେଇ ଭଗବତ ନାମ ରୂପକ ଡଙ୍ଗାରେ ବସିକି ଆମେ ପାର ହେଇଯିବା, ଆମକୁ ଜଣା ବି ପଡ଼ିବନି। ଆଉ ସେଥିପାଇଁ ଆମକୁ ହିଁ ପ୍ରଚେଷ୍ଟା କରିବା ପାଇଁ ପଡ଼ିବ, ତାଙ୍କ ଉପରେ ଏତିକି ବିଶ୍ୱାସ ରଖିବା ପାଇଁ ପଡ଼ିବ ଆଉ ଏହା ଜାଣିବାକୁ ପଡ଼ିବ, ସିଏ ସବୁବେଳେ ଆମ ସହ ଅଛନ୍ତି। ସେ ଯାହା କରନ୍ତି ଆମ ଭଲ ପାଇଁ। ମୋତେ କେବଳ ମୋ କାମ କରିବାର ଅଛି। ମୁଁ ଯଦି ମୋର କାମକୁ 2% ବି ଠିକ୍ ଭାବରେ କରୁଛି, ତା ରେଜଲ୍ଟ ସେ ମୋତେ 102%ରେ ଦେବେ। ସିଏ ଭଲ କାମ କରିଥିଲେ ଭଲ ଫଳ ମିଳିବ, ଭୁଲ କାମ କରିଥିଲେ ତା ଫଳ ବି ସେ ନିଶ୍ଚୟ ଆମକୁ ଦେବେ। କିନ୍ତୁ ଯଦି ଭଲ କାମ କରିବା, ତାଙ୍କର ପ୍ରିୟ ହେଇପାରିବା, କାହିଁକି ନା ଭଗବାନ ସବୁବେଳେ ଆମ ସହ ରହିକି ଦେଖୁଥାନ୍ତି ଆମେ କ'ଣ କରୁଛେ, କ'ଣ କହୁଛେ, କ'ଣ ଭାବୁଛେ। ଆଉ ସେ ମାର୍ଗଦର୍ଶନ ବି ଆମ ଅନ୍ତରାତ୍ମା ବା ଆମ ବିବେକ ରୂପରେ ଆମର କରିଥାନ୍ତି। ସେଇଥିପାଇଁ କୁହାଯାଇଛି ନା, "ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ।" ଆମ ମନରେ କ'ଣ ଚାଲିଛି, ଆମେ କ'ଣ କରୁଛେ, କାହା ପାଇଁ କ'ଣ ଭାବୁଛେ, କ'ଣ କହୁଛେ, ସେଇ ସବୁର ଅନୁଧ୍ୟାନ ସେ ଆମ ସାଙ୍ଗରେ, ଆମ ପାଖେ ପାଖେ ରହିକି କରୁଥାନ୍ତି। ଆଉ ସେ ଆମକୁ ଯେହେତୁ ଫ୍ରିଡ଼ମ୍ ଦେଇଛନ୍ତି, କାମଟା ଆମ ଉପରେ ଛାଡ଼ିଛନ୍ତି, ଆମେ କରିବା କି ନ କରିବା, ତା ଅନୁଯାୟୀ ସେ ଫଳ ଦେଇଥାନ୍ତି। କିନ୍ତୁ ଆମେ ଭୁଲ କଲା ପୂର୍ବରୁ ସେ ଥରଟେ ସଚେତନ କରେଇଥାନ୍ତି। ଆଉ ସେ ଯାହା ବି କରନ୍ତି, ଆମରି ମଙ୍ଗଳ ପାଇଁ କରନ୍ତି। ଆମେ ସେଇ ସମୟରେ ନ ବୁଝିଲେ ବି ପରେ ଆମେ ନିଶ୍ଚିତ ଭାବରେ ବୁଝିଥାଉ ଯେ ସେଇଟା ଯେଉଁ ହେଇଥିଲା, ଆମ ସାଙ୍ଗରେ କାହିଁକି ହେଇଥିଲା, ଆମ ଭଲ ପାଇଁ ହେଇଥିଲା। ଆଉ ସେ ପ୍ରତି ପଦରେ ଆମର ରକ୍ଷା କରନ୍ତି। ଆମେ ଯଦି ତାଙ୍କ ଉପରେ ବିଶ୍ୱାସ ରଖୁଛେ, ସେ ଆମକୁ ପ୍ରତି ପଦେ ସାହାଯ୍ୟ କରନ୍ତି, ରକ୍ଷା କରନ୍ତି, ଆମକୁ ଆମର କର୍ତ୍ତବ୍ୟ କରିବାରେ ସହାୟତା ବି କରନ୍ତି। ସିଏ ଚାହାନ୍ତି, ଏଇ ସୁନ୍ଦର ସୃଷ୍ଟି ସେ ରଚନା କରିଛନ୍ତି କ'ଣ ପାଇଁ? ଏଠି ସମସ୍ତେ ଭଲରେ, ସୁଖରେ, ଶାନ୍ତିରେ ରୁହନ୍ତୁ ବୋଲି, ଯେଉଁଠିକି ସିଏ ଆସିକି ତାଙ୍କର ପ୍ରେମ ଆଉ ଆନନ୍ଦକୁ ବିତରଣ କରିପାରିବେ ଆଉ ସେ ଭିତରେ ସେ ନିଜେ ବି ତାର ମଜା ନେଇପାରିବେ। ଯେଉଁ ଜାଗାରେ ପ୍ରେମ ଆଉ ଆନନ୍ଦ ଭରି ହେଇଥାଏ, ସେଇଠି ତ ଭଗବାନଙ୍କ ନିବାସ ଥାଏ ନା? ଆଉ ଆମେ ଯଦି ନିଜ ଜୀବନକୁ ସେମିତି ସୁନ୍ଦର କରି ଗଢ଼ି ତୋଳିବା କି ଆମ ଭିତରୁ ପ୍ରେମ ଆଉ ଆନନ୍ଦ ବିତରିତ ହେଇ ପଡ଼ୁଥିବ ଚାରିଆଡ଼େ, ଭଗବାନ ଆମ ସାଙ୍ଗରେ ଅଛନ୍ତି ବୋଲି ସେଇଟା ହେଇପାରିବ। ଆଉ ଆମେ ସେଇଟା ହେଇପାରିଲେ ଭଗବାନଙ୍କୁ ଆମେ ଅନୁଭବ କରିପାରିବା। ତେଣୁ ସବୁବେଳେ ନିଜର ପ୍ରାଧାନ୍ୟଟାକୁ ଏଡ଼େଇ ଦେଇକି, ଭଗବାନ ହିଁ ମୋ ଜୀବନର ସବୁକିଛି କରୁଛନ୍ତି ମନେ କରିକି ନିଜର କର୍ତ୍ତବ୍ୟ ଠିକ୍ରେ କଲେ, ଏଇ ଆଞ୍ଜାଇଟି, ଡିପ୍ରେସନ୍ ଆଉ ସେଇ ସବୁକୁ ଆଗକୁ ଯାଇକି ସୁଇସାଇଡ଼୍ କିମ୍ବା ସେଇ ସବୁର ଗ୍ରସ୍ତ ହେଇକି ବଡ଼ ବଡ଼ ବେମାରୀ, ବିପି, ଥାଇରଏଡ଼୍, ସୁଗର, ତା ସହ ସେ ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍, ଏଇ ସବୁଥିରୁ ଆମେ ବଞ୍ଚିପାରିବା ଆଉ ଅନ୍ୟମାନଙ୍କୁ ବି ବଞ୍ଚିବାର ରାହା ଦେଖେଇ ପାରିବା ଏଇ ସବୁ ବିପଦରୁ। ତେଣୁ ସବୁବେଳେ ସେଇ ଭଗବାନଙ୍କ ସହ କନେକ୍ଟେଡ଼ ହେଇକି ରହିବା, ଯାହାଫଳରେ ଆମେ କର୍ତ୍ତବ୍ୟ ବି ଠିକ୍ରେ କରିବା ଆଉ ଏ ସମାଜକୁ ସାହାଯ୍ୟ ବି କରିପାରିବା। ଭିଡ଼ିଓ ଭଲ ଲାଗିଲେ ଏହାକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖିକି ନିଜ କର୍ତ୍ତବ୍ୟ ଠିକ୍ରେ କରିଚାଲନ୍ତୁ। ଆମେ ସମସ୍ତେ ମିଶିକି କରିଚାଲିବା। ଜୟ ଜଗନ୍ନାଥ।